ଚର୍ଚ୍ଚାରେ ନୂଆ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯାହାଙ୍କର ଏକ ଭିଡ଼ିଓ ଭାଇରାଲ ହେଉଛି। ରେଳ ବିଭାଗର ଜଣେ ଅଫିସରଙ୍କ ସହ ଆଲୋଚନା ବେଳେ ନିଜ କଲେଜର ଜଣେ ସାଥୀଙ୍କୁ ପାଇ ତାଙ୍କୁ କୋଳେଇ ନେଇଥିଲେ। କଥାବାର୍ତ୍ତା ସମୟରେ ସେ ଜାଣିବାକୁ ପାଇଥିଲେ ଯେ ସିଗ୍ନାଲ ବିଭାଗର ଏହି ଇଞ୍ଜିନିୟର ଜଣକ ସେ ପଢ଼ିଥିବା କଲେଜର ଛାତ୍ର। ସେହିପରି ତାଙ୍କୁ ସାର୍ ନ ଡାକି ବସ୍ ବୋଲି ସମ୍ବୋଧନ କରିବାକୁ କହିଥିଲେ, କାରଣ ସେ ଯେଉଁ କଲେଜରେ ପାଠ ପଢ଼ୁଥିଲେ ସେଠାରେ ଜୁନିୟରମାନେ ସିନିୟରକୁ ବସ୍ ବୋଲି ସମ୍ବୋଧନ କରୁଥିଲେ। ଅର୍ଥାତ୍ ଅତି ହାଲକା ଭାବେ ଏହି କଥା କହି ପରିବେଶକୁ ବେଶ ସ୍ୱାଭାବିକ କରିଦେଇଥିଲେ ମନ୍ତ୍ରୀ। ନୂଆ ରେଳମନ୍ତ୍ରୀଙ୍କ ଏ ସ୍ୱଭାବକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସୋସିଆଲ ମିଡ଼ିଆରେ ମଧ୍ୟ ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। ସାର୍